ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଜୀବକୋଷ ଓ ଏହାର ସଂଗଠନ, ଯେଉଁଟାକି ଇଂଲିଶରେ କ'ଣ କୁହାହେଉଛି? Cell and it's organisation. ଏଇଟା ତ ଆମର ନାଇନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର। ତ ପିଲାମାନେ, ଆମେ ଆଜି କ'ଣ ପଢ଼ିବା ନା କୋଷ କାହାକୁ କୁହାଯାଏ, ସର୍ବେ ପ୍ରଥମେ କୋଷ କିଏ ଆବିଷ୍କାର କରିଥିଲେ ଆଉ କୋଷଟା ଏକ୍ଜାକ୍ଟ ଦେଖିବାକୁ କିପରି। ପିଲାମାନେ, ତୁମ ଏନ୍ ସି ଆର୍ ଟି ବୁକ୍ରେ ଯାହା ଅଛି, ମୁଁ ତାଙ୍କୁ ସେଇଟାକୁ ଟିକେ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିବି। ତ ରବର୍ଟ ହୁକ୍ ଜଣେ ବୈଜ୍ଞାନିକ। ସେ 1665 ମସିହାରେ କୋଷ, ସର୍ବପ୍ରଥମେ କୋଷ ଆବିଷ୍କାର କରିଥିଲେ। ସେ କେମିତି ଆବିଷ୍କାର କରିଥିଲେ ନା ତାଙ୍କର ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ର ଥିଲା, ଯେଉଁଟାକୁ କୁହାଯାଉଛି ସିମ୍ପଲ୍ ମାଇକ୍ରୋସ୍କୋପ୍। ଆପଣମାନଙ୍କ ସ୍କୁଲରେ ଥିବ, ତୁମେ ଦେଖିଥିବ। ସେଇଟାକୁ କ'ଣ କରିଥିଲେ ନା ଏକ ଉଦ୍ଭିଦ, ଯାହାକି କର୍କର ବକଳକୁ ନେଇକି ସେ ତା ଦେହରେ ଦେଖିଥିଲେ। ସେ ଦେଖିଥିଲେ, କ'ଣ ଦେଖିବାକୁ ପାଇଥିଲେ? ସବୁ ଦେଖିଲେ ମହୁ ବସା ଭଳିଆ ସବୁ ଛୋଟ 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 ସବୁ ଘର ଅଛି। ଏଇ ସ୍କ୍ରିନ୍ରେ ଆପଣ ଦେଖିପାରିବେ, ଛୋଟ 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 ଘର ଅଛି। ସେଇ ଘର ଗୁଡ଼ାକ ସେ ନାଁ ଦେଲେ। ସର୍ବପ୍ରଥମେ କ'ଣ ନାଁ ଦେଲେ ନା ସେଗୁଡ଼ାକୁ ନାଁ ଦେଲେ କୋଷ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମହୁ ଫେଣା ଯେମିତି ସବୁ ଛୋଟିଆ ଛୋଟିଆ ଘର ଲାଗି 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 ଥାଏ, ସେମିତି ସେ ଦେଖିଥିଲେ, ଯେଉଁଟାକି କ'ଣ ନାଁ ଦେଲେ ସେ ନା କୋଷ। ଯେଉଁଟାକି ତୁମ ବୁକ୍ରେ ଏକ୍ଜାକ୍ଟ କେମିତି ନା କୋଷଟା ଷ୍ଟ୍ରକ୍ଚର୍ ଆପଣ ଦେଖିପାରୁଥିବେ, ଏମିତି ମାନେ ପାଖରେ ପାଖରେ ଲାଗିକି ଥିବ, ଯେଉଁଟାକି କର୍କ କୋଷ ସେ ଦେଖିଥିଲେ। ତାପରେ ମାଇକ୍ରୋସ୍କୋପ୍ ବି ତୁମେ ଦେଖିଥିବ ତୁମ ସ୍କୁଲ ମାନଙ୍କରେ। ଏଇପଟା ହେଉଛି ମାଇକ୍ରୋସ୍କୋପ୍ ଅଣୁ, ଯେଉଁଟାକି ଆମର ଅଣୁବୀକ୍ଷଣ ଯନ୍ତ୍ର ଯେଉଁଟା କୁହାଯାଉଛି। ତାପରେ କ'ଣ ହେଲା ନା ଦୁଇ ଜଣ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଉଛି କ'ଣ ନା ସିଲଡନ୍ ଓ ସ୍ୱାନ୍। ସିଏ କ'ଣ ଦେଲେ ନା କୋଷ ସିଦ୍ଧାନ୍ତ ଦେଲେ। ଇଂରାଜୀରେ କ'ଣ କୁହାହେଉଛି ନା ସେଲ୍ ଥିଓରି। ତାପରେ ଆଉ ଜଣେ ସାଇଣ୍ଟିଷ୍ଟ ଆସିଥିଲେ, ଭିର୍ଚୋ। ସିଏ କ'ଣ କହିଲେ ନା କୋଷ ବିଭାଜନ କ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତା ମାନେ ଦେଖ କ'ଣ ନା ଯେଉଁ କୋଷଟା ବିଭାଜନ ହୁଏ ହେଇକି ନୂତନ କୋଷ ସୃଷ୍ଟି ହେବ। ଦେଖିପାରୁଥିବେ ଆପଣ, ଚିତ୍ରରେ ଦେଖିପାରୁଥିବେ, ଗୋଟିଏ କୋଷ ଅଛି। ସେ କ'ଣ କରିବ ନା ଡିଭିଜନ୍ ହେଇକି, ଯେଉଁଟାକୁ କୁହାଯାଉଛି ବିଭାଜନ ହେଇକି, ସେ କ'ଣ କରିବ ନା ନୂତନ କୋଷ ସୃଷ୍ଟି କରିବ। ସେ ନୂତନ କୋଷ ପୁଣି ଆଉ ନୂତନ କୋଷ ସୃଷ୍ଟି କରିବ। ତାହେଲେ ଭିର୍ଚୋ କ'ଣ କହିଲେ ନା ଯେଉଁ ନୂତନ କୋଷ ସୃଷ୍ଟି ହେବ, ସେ କାହା ଦ୍ୱାରା ନିର୍ଦ୍ଧାରିତ ହେବ ନା ଯେଉଁ ପୂର୍ବ ଯେଉଁ କୋଷ ଥିବ, ତାରି ଠାରୁ ଏ ନୂତନ କୋଷ ସୃଷ୍ଟି ହେବ। ସେଇ କଥା କହିଲେ। ଆମେ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ ନେବା। ଆମେ ଦେଖୁଛନ୍ତି ଗୋଟେ ଛୋଟ ଗଛ। ସେ ଯେତେବେଳେ ଗଛଟା କ୍ରମଶଃ ବଢ଼ି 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 ଯାଉଛି, ଯାଇକି ଗୋଟେ ବହୁତ ବଡ଼ ଗଛରେ ପରିଣତ ହେଉଛି, ତାହେଲେ କ'ଣ ହେଉଛି? ତା ଭିତରେ କ'ଣ ଡେଭଲପ୍ କରୁଛି? ତାହେଲେ ଏଇ ଯେଉଁ କୋଷ ରହୁଛି, କୋଷ ଗୁଡ଼ାକ କ'ଣ ହେଉଛି ନା ବିଭାଜନ କରୁଛି। ବିଭାଜନ କରିକି ଯେଉଁ ପୁରୁଣା କୋଷ ରହିଲେ, ସେ ନୂଆ କୋଷ ଦେଉଛନ୍ତି। କୋଷଟା ଦେଇ ସାରିଲା ପରେ ତାପରେ ଗଛଟା କ'ଣ ହେଉଛି ନା ବୃଦ୍ଧି ହେଉଛି। ଆମେ ଆମ ଏକ୍ଜାମ୍ପଲ୍ ନେବା। ଆମେ ଯେତେବେଳେ କ'ଣ ଥିଲେ ନା ଛୋଟ ଥିଲେ, 2-3 ବର୍ଷର ଥିଲେ ଯେତେବେଳେ, ଆମର ଯେତେବେଳେ ହାଇଟ୍ ଆଉ ଆମର ୱେଟ୍ ଯେତିକି ଥିଲା, ବର୍ତ୍ତମାନ ଆମର ଯେତିକି ହାଇଟ୍ ୱେଟ୍ କ'ଣ ସମାନ କି? ସମାନ ନୁହଁ। ଆମର ହେଉଛି କ'ଣ ହାଇଟ୍ ୱେଟ୍ର କ'ଣ ହେଉଛି ନା ବୃଦ୍ଧି ଘଟିଛି। କାହିଁକି ନା ଦେଖ, ପିଲାବେଳେ ଆମର କ'ଣ ଥିଲା ନା ଯେତିକି କୋଷ, ପୁରୁଣା କୋଷ ଥିଲା, ସେସବୁ କ'ଣ ହେଲା ନା ବିଭାଜନ କରିକି ନୂତନ କୋଷ ସୃଷ୍ଟି କଲା। ତେଣୁକରି ଆମର ହାଇଟ୍ର ଆଉ ୱେଟ୍ର କ'ଣ ହେଲା? ବୃଦ୍ଧି ଘଟିଲା। ତାହେଲେ ଏଇ ଯେଉଁ ନୂଆ କୋଷ ସୃଷ୍ଟି କାହା ଦ୍ୱାରା ସମ୍ଭବ ହେଲା ନା ପୁରୁଣା କୋଷ ଦ୍ୱାରା ସମ୍ଭବ ହେଲା। ନେକ୍ସଟ କ୍ଲାସ୍ରେ କୋଷର ପ୍ରକାରଭେଦ ପଢ଼ିବା। Thank you.